ମାନଙ୍କୁ ଦିଆଯାଇ ପାରିବ କି ରିଲିଫ ଫଣ୍ଡରୁ ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମିସ୍ ନାରୀ ଅଫ୍ ଚାରିଟି ମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବେ ବିବାଦରେ। ପ୍ରଥମତଃ ମିସ୍ ନାରୀ ଅଫ୍ ଚାରିଟି ସଂସ୍ଥା ଓ ତାହାର ସହକାରୀ ସଂସ୍ଥାମାନେ ଭାରତ ସମେତ ଅନେକ ଅଣଖ୍ରୀଷ୍ଟିଆନ ଦେଶମାନଙ୍କରେ ଭିନ୍ନ ଭିନ୍ନ କାରଣକୁ ନେଇ ବିବାଦରେ ରହିଆସିଛନ୍ତି। କେତେବେଳେ ବେଆଇନ ଭାବରେ ସେବା ନାଁରେ ସରଳ ଲୋକଙ୍କର ଧର୍ମ ପରିବର୍ତ୍ତନ ପାଇଁ ତ ଆଉ କେତେବେଳେ ଛୁଆ ଚୋରି ରାକେଟ୍ରେ ସାମିଲ ହୋଇ ଛୁଆମାନଙ୍କୁ ବିଦେଶକୁ ପଠାଇଦେବାର ଅଭିଯୋଗରେ କିଛି ଦିନ ତଳେ ମିଶନାରିଜ୍ ଅଫ୍ ଚାରିଟି ସଂସ୍ଥା ବିରୋଧରେ ଝାଡ଼ଖଣ୍ଡରେ ଛୁଆ ଚୋରି, ଗୁଜରାଟରେ ବେଆଇନ ଧର୍ମାନ୍ତୀକରଣର ଅଭିଯୋଗ ଆସିଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏପରିକି ଶିକ୍ଷା ଅନୁଷ୍ଠାନ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଟଙ୍କାଟିଏ ହେଲେ ସୁବିଧା ପାଇନାହାନ୍ତି। କିନ୍ତୁ ହଠାତ୍ ଏକ ବିବାଦୀୟ ଅନୁଷ୍ଠାନକୁ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଦିଆଯିବା ନିଶ୍ଚିତ ଭାବରେ ଭ୍ରୂକୁଞ୍ଚନ ସୃଷ୍ଟି କରିବ। ରିଲିଫ ଫଣ୍ଡରେ ଥିବା ପ୍ରତିଟି ଟଙ୍କା ହେଉଛି ସାଧାରଣ ଲୋକଙ୍କର ଅର୍ଥ। ସରକାର ହେଉଛନ୍ତି ଏହାର ଟ୍ରଷ୍ଟି। ସରକାର ଏହାକୁ ମନଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। ଯଦି କରନ୍ତି ତାହେଲେ ଏହା ଉପରେ ଆଇନଗତ ମାମଲା ହୋଇପାରିବ। ମିଶନାରିଜ୍ ଅଫ୍ ଚାରିଟି କେଉଁ ଦୁସ୍ଥ ଆର୍ଥିକ ଦୃଷ୍ଟିରୁ ଦେବାଳିଆ ସଂସ୍ଥା ନୁହେଁ। ବିଦେଶରୁ ସେମାନେ ପ୍ରଚୁର ଆର୍ଥିକ ଅନୁଦାନ ଆଣନ୍ତି। ଯେତେବେଳେ ଟେରେସା ମରିଗଲେ ସେତେବେଳେ ଆମେରିକାର ଏକ ବ୍ୟାଙ୍କରୁ 15 ମିଲିୟନ ଆମେରିକାନ୍ ଡଲାର ଜମା ହୋଇଥିବା ଏକ ବ୍ୟାଙ୍କ ଖାତା ମିଳିଥିଲା, ଯାହା ବିଷୟରେ ସେତେବେଳେ ଦେଶରେ ଧୁମ୍ ଚର୍ଚ୍ଚା ହୋଇଥିଲା ଯେ ସେବା ପାଇଁ ଆସୁଥିବା ଅର୍ଥ ବିଦେଶରେ ଥିବା ବ୍ୟାଙ୍କରେ କାହିଁକି ଥିଲା। ମିଶନାରିଜ୍ ଅଫ୍ ଚାରିଟି ସଂସ୍ଥାର ୱେବ୍ସାଇଟ୍ରେ ଲେଖାଯାଇଛି, ଦ ମିଶନାରିଜ୍ ଅଫ୍ ଚାରିଟି ଇଜ୍ ଏ ରିଲିଜିୟସ୍ କମ୍ୟୁନିଟି ଇନ୍ ଦ କ୍ୟାଥୋଲିକ୍ ଚର୍ଚ୍ଚ ଫାଉଣ୍ଡେଡ୍ ବାଇ ମଦର। ଅର୍ଥାତ୍ ମିଶନାରିଜ୍ ଅଫ୍ ଚାରିଟି ସଂସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଏକ କ୍ୟାଥୋଲିକ୍ ରିଲିଜିୟସ୍ ଅନୁଷ୍ଠାନ। ସେମାନେ ସେବା କରନ୍ତୁ କି ଚୋରି କରନ୍ତୁ ତାହାପରେ ତର୍ଜମା ପରେ ହେବ, କିନ୍ତୁ ପ୍ରଥମେ ଏହା ଏକ ରିଲିଜିୟସ୍ ଅନୁଷ୍ଠାନ ବୋଲି ସରକାର ଜାଣିବା ଉଚିତ। ଏବେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡର ୱେବ୍ସାଇଟ୍ରେ କାହାକୁ କାହାକୁ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଦିଆଯାଇପାରିବ ବୋଲି ଲେଖାଯାଇଛି। ଓଡ଼ିଶା ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ ପ୍ରୋଭାଇଡ୍ସ ରିକ୍ୱାର୍ଡ ଟ୍ରିଟମେଣ୍ଟ ଟୁ ଦ ଡିଜେଷ୍ଟେଡ୍ ପିପୁଲ ଆଫେକ୍ଟେଡ୍ ଦ ମେଜର ନ୍ୟାଚୁରାଲ କାଲାମାଇଟ୍ସ ଲାଇକ୍ ଫ୍ଲଡ୍, ଡ୍ରଟ୍, ଫାୟାର ଆକ୍ସିଡେଣ୍ଟ ଏଟ୍ସେଟ୍ରା ଆଣ୍ଡ ଇଟ୍ ଅଲ୍ସୋ ପ୍ରୋଭାଇଡ୍ସ ଦ ଫିନାନ୍ସିଆଲ ଆସିଷ୍ଟାନ୍ସ ଟୁ ଦ ନିଡି ଇଣ୍ଡିଭିଜୁଆଲ୍ସ ଫର୍ ଦେୟାର ଟ୍ରିଟମେଣ୍ଟ ଅଫ୍ ମେଜର ଡିଜିଜେସ୍। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କେବଳ ପ୍ରାକୃତିକ ଦୁର୍ବିପାକ, ଦୁର୍ଘଟଣା, ନିଆଁରେ ପୋଡ଼ି ହୋଇଯାଇଥିବା ଅଥବା କୌଣସି ରୋଗରେ ପଡ଼ିଥିବା ଲୋକମାନେ ହିଁ ଆର୍ଥିକ ସୁବିଧା ପାଇପାରିବେ। ଏଥିରୁ କେବଳ କୌଣସି ବ୍ୟକ୍ତି ହିଁ ସୁବିଧା ପାଇପାରିବେ। ଏହି ରିଲିଫ ଫଣ୍ଡର ଗାଇଡ୍ଲାଇନ୍ରେ କୌଣସିଠାରେ ବି ଶବ୍ଦଟିଏ ବି ଲେଖାଯାଇନାହିଁ ଯେ କୌଣସି ଅନୁଷ୍ଠାନ ଏହି ରିଲିଫ ଫଣ୍ଡରୁ ସୁବିଧା ପାଇପାରିବେ ବୋଲି। ରିଲିଜିୟସ୍ ଅନୁଷ୍ଠାନକୁ ମିଳିବା ଆହୁରି ବିବାଦୀୟ କଥା। ସରକାର କିପରି ଭାବେ ନିଜେ ବନାଇଥିବା ନିୟମକୁ ମାନୁନାହାନ୍ତି ତାହା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆହୁରି ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଓଡ଼ିଶାରେ ଥିବା ବିରୋଧୀ ରାଜନୈତିକ ଦଳମାନଙ୍କର ଅସ୍ୱାଭାବିକ ଓ ଆଚମ୍ବିତ କଲାଭଳି ନିରବତା। ସେମାନଙ୍କର ନିରବତା ପଛରେ ପ୍ରସଙ୍ଗ ବିଷୟରେ ଅଜ୍ଞତା ନା ଏହି ବେଆଇନ ଧର୍ମାନ୍ତୀକରଣକୁ ପରୋକ୍ଷରେ ସେମାନଙ୍କର ସମର୍ଥନ ରହୁଛି ତାହା ଖୋଜି ବାହାର କରିବାକୁ ପଡ଼ିବ। ସରକାର ଦୁଇ ପ୍ରକାରର ବେଆଇନ କାମ କରିପାରନ୍ତି। ଗୋଟିଏ ହେଲା ନିଜେ କରିଥିବା ଆଇନକୁ ବା ପ୍ରଚଳିତ ଥିବା ଆଇନକୁ ସିଧା ଖୋଲାଖୋଲି ଉଲ୍ଲଙ୍ଘନ କରିବେ, ଆଉ ଦ୍ୱିତୀୟ ପ୍ରକାରର ବେଆଇନ ହେଲା କୌଣସି ଭୁଲ ବା ବେଆଇନ କାମକୁ ଆଇନତଃ କରିବା ପାଇଁ ଆଇନକୁ ସେହି ଢଙ୍ଗରେ ବଦଳାଇ ଦେବେ। ଏବେ ଏହି ପ୍ରସଙ୍ଗରେ ସରକାର ପ୍ରଥମ ପ୍ରକାରର ବେଆଇନ କାମ କରିଛନ୍ତି। ଏବେ ପ୍ରତିବାଦ ହେବାରୁ ହୁଏତ ଆଗାମୀ କ୍ୟାବିନେଟ୍ରେ ଦ୍ୱିତୀୟ ପ୍ରକାରର ବେଆଇନ କାମ କରି ଅନୁଷ୍ଠାନକୁ ରିଲିଫ ଫଣ୍ଡରୁ ବି ଅର୍ଥ ଦିଆଯାଇପାରିବ ବୋଲି ନିୟମ କରିଦେବେ। ଯେତେବେଳେ ସାରା ଦେଶରେ ଅନେକ ରାଜ୍ୟର ବେଆଇନ ଧର୍ମାନ୍ତୀକରଣକୁ ରୋକିବା ପାଇଁ ଆଇନ ଆସୁଛି, ସେତେବେଳେ ଓଡ଼ିଶା ସରକାର ସେଭଳି ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେଉଁମାନଙ୍କ ନାଁରେ ଧର୍ମାନ୍ତୀକରଣର ଅଭିଯୋଗ ଅଛି। ହଠାତ୍ ମିଶନାରିଜ୍ ଅଫ୍ ଚାରିଟି ଉପରେ ମମତାଙ୍କ ଟ୍ୱିଟ୍ ଏବଂ ଏହାପରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସଙ୍ଗେ ସଙ୍ଗେ ସହାୟତା ଘୋଷଣା, ଏକଥା ମଧ୍ୟ କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେ ରାଜନୈତିକ ଶକ୍ତି କେନ୍ଦ୍ରମାନଙ୍କ ପାଖରେ ଏହି ବିଦେଶୀ ନିୟନ୍ତ୍ରିତ ଶକ୍ତିମାନଙ୍କର ପହଞ୍ଚ କେତେ ଶକ୍ତ। ଓଡ଼ିଶାରେ ଥିବା ମିଶନାରିଜ୍ ଅଫ୍ ଚାରିଟି ସଂସ୍ଥାରୁ କେହି ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିନାହାନ୍ତି କି କୌଣସି ଲୋକ ମଧ୍ୟ କହିନାହାନ୍ତି ଯେ ସେମାନେ ସେହି ସଂସ୍ଥାର ଆର୍ଥିକ ସଙ୍କଟ ପାଇଁ ସେମାନେ ହଇରାଣ ହେଉଛନ୍ତି ବୋଲି। ତଥାପି ଏତେ ଦରଦ ଦେଖିବାକୁ ମିଳୁଛି। ଭାରତ ଭଳି ଦେଶରେ କୌଣସି ସାମାଜିକ ବା ରିଲିଜିୟସ୍ ଅନୁଷ୍ଠାନକୁ କୌଣସି ପ୍ରତିବନ୍ଧକ ନାହିଁ ସେବା କାମ କରିବା ପାଇଁ, କିନ୍ତୁ ସେମାନଙ୍କୁ ସରକାର କାହିଁକି ସାହାଯ୍ୟ ଦେବେ? ଚାରିଟି ଅନୁଷ୍ଠାନମାନେ ବେସରକାରୀ ସୂତ୍ରର ସମ୍ବଳ ଯୋଗାଡ଼ କରିବେ।
ओ लोकक सेवा करिवे। देशर एमिति अनेक लक्ष लक्ष अनुष्ठान काम करुछन्ति। एही अनुष्ठान मानक भितरु एबे कहार किछि आर्थिक संकट हेले सरकार कोन रिलीफ फंड रो समस्तक सहायता करिवे, एकथा सरकार स्पष्ट करन्तु। मिशनरीज ऑफ चैरिटी रो प्रतिष्ठाता मदर टेरेसा विषय में दुई धाड़ी न लिखिले लेखाटी असंपूर्ण होइछिबो। नीचे टेरेसा तंक भाषण रे कहिछन्ती से लोकमानंकु जेसस शरणंगरे अरूप भट्टाचार्यंक पुस्तक दि फाइनल वर्डिक्ट रे मिशनरीज ऑफ चैरिटी ओ टेरेसा विषय में एमिति किछि लेखा जाइछि जहां से संस्थार असल चेहरा को पदारे पकाइछि। सेमानंक परिचालित डाक्तरखाना रे निम्न मानर चिकित्सा पूर्ण औषध दिजाऊ अरूप बही लिखा जा टेरेसा सारा विश्व को अर्थ मगुले जे से भारत में उन्नत मानर डाक्तरखाना चलाउंटी किंतु निजर देह असुस्थ से सबुबले विदेश जाऊ चिकित्सापी। महात्मा गांधी हरिचन पत्रिकार ख्रीस्टियान धर्मांतिकरण विषय अनेक बार लिखिं से यहाँ भारतपाई सबुठ बेस विष बोली से एक लिखिं जदि मत क्षमता मिले धर्मांतिकरण को बंद करवा मोर प्रथम काम।